ଆସନ୍ତୁ ଦେଖିବା ଜନ୍ମାଷ୍ଟମୀ ପୂଜା ମୁଁ କେମିତି କରିଲି। ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଇସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ଆଇସାକ୍ ଲାଇଫଷ୍ଟାଇଲ୍। ତ ଆଜି ହେଉଛି ଜନ୍ମାଷ୍ଟମୀ। ସମସ୍ତଙ୍କୁ ମୋ ତରଫରୁ ହେପି ଜନ୍ମାଷ୍ଟମୀ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଜନ୍ମାଷ୍ଟମୀ ପୂଜା କରୁଛି। ଆପଣମାନେ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ଥିଲା ଜନ୍ମାଷ୍ଟମୀ। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ମୁଁ ଗାଧେଇ ପାଧେଇ ରେଡ଼ି ହେଇଥିଲି। ତାପରେ ଲାଗି ପଡ଼ିଥିଲି ଏଠି ଠାକୁରଙ୍କ କାମରେ। ପ୍ରଥମେ କାହ୍ନାଙ୍କୁ ଗାଧେଇ ଦେଲି। ତ ଦେଖନ୍ତୁ, ପଞ୍ଚାମୃତରେ କାହ୍ନାଙ୍କୁ ଗାଧେଇ ଦେଇଛି। ତାପରେ ତାଙ୍କ ପାଇଁ ଆସିଥିଲା ଆମ ଘରେ ନୂଆ ଡ୍ରେସ୍, ନୂଆ ବଇଁଶୀ, ନୂଆ ମୁକୁଟ, ଏମିତି ସବୁକିଛି ଆସିଥିଲା ତାଙ୍କର। ତ ତାଙ୍କୁ ପିନ୍ଧେଇ ଦେଇଛି ଆଉ ସେ ସଜ ମଧ୍ୟ କରିଦେଇଛି ଆଉ ସେ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଗତ ବର୍ଷ ଗୋଟେ ଝୁଲଣା ନିଜ ହାତରେ ବି ତିଆରି କରିଥିଲି ଆଉ ଏ ବର୍ଷ ମଧ୍ୟ ମୁଁ ଗୋଟେ ଝୁଲଣା ତିଆରି କରିଛି। ଝୁଲଣାଟି କେମିତି ହେଇଛି, କମେଣ୍ଟ କରିବେ ନିହାତି। ତ ଏମିତି ହିଁ କିଛି ମୁଁ ସଜେଇ ଦେଇଥିଲି ଜନ୍ମାଷ୍ଟମୀ ପାଇଁ। ତ ଜନ୍ମାଷ୍ଟମୀ ଆଗରୁ ମୁଁ ବହୁତ ସାରା ବହୁତ କିଛି ଭାବିକି ରଖିଥିଲି, ହୁଏତ କରିପାରିଲିନି ସାଙ୍ଗମାନେ, ଯେହେତୁ ମୋ ଦେହଟି ବି ଟିକେ ବହୁତ ହି ଖରାପ ଥିଲା। ତ ଏପଟେ ମୁଁ ଦେଖନ୍ତୁ ଦୀପ ଲଗେଇ ଦେଇଛି। ତାପରେ ଭଗବାନଙ୍କ ପାଇଁ ପ୍ରସାଦ ମଧ୍ୟ ରେଡ଼ି କରିଦେଇଛି। ତ ଫ୍ରେଣ୍ଡସ୍, ଧୂପ ଦୀପ ଦେଇ ଠାକୁରଙ୍କୁ ଏଠି ବନ୍ଦାପଣା କରିଦେଇଥିଲି। ତାପରେ ଏପଟେ ଗୋଟେ ଥାଳିରେ ସଜେଇ ଦେଇଥିଲି ପ୍ରସାଦ। ପ୍ରସାଦ ମଧ୍ୟ ରେଡ଼ି କରିସାରିଥିଲି। ଭୋଗ ଛଡ଼େଇ ସାରିଲା ପରେ ମୁଁ କିଛି ସମୟ ରହି ପଳେଇ ଆସିଥିଲି ଠାକୁରଙ୍କ ପାଖରୁ। ତାପରେ ରାତିରେ ମୁଁ ଟିକେ ତାଙ୍କୁ ଆଳତି କରିଥିଲି, ତାପରେ ଟିକେ ଝୁଲେଇ ଦେଇଥିଲି। ତାପରେ ସେଠି ଟିକେ କିଛି ସମୟ ବସିଥିଲି ଆଉ ବହୁତ ହି ଭଲ ଲାଗିଥିଲା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମ ଘର ଜନ୍ମାଷ୍ଟମୀ ପୂଜା କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିବେ। ବେଶୀ କିଛି ସେୟାର କରିପାରିଲିନି, ଯାହା ପାରିଛି ସେତିକି ହିଁ ସେୟାର କରିଛି। ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି।